ତମେ ଯେଉଁ ସ୍କୁଲ ଆସୁଛ ଆଉ ସ୍କୁଲରେ ଶିକ୍ଷକ ନାହିଁ କହୁଛ, ତମେ କ'ଣ କରୁଛ? ତାର ରହିବ ରହିବ ତାର ସରିଲା ଗୁଡ଼ା, ସେଇ ଛୁଆକୁ କିଛି ଦେଖା ଶୁଣା କିଛି ନାହିଁ ଆଉ। ମାନେ ପାଠ ପଢ଼ଉ ନାହାନ୍ତି? ହଁ, ମୁଁ ଯାହା ଅନୁଭବ କରୁଛି ହେଲା, ତେଣୁ ସେ ଜିନିଷଟା ମୋତେ ଟିକେ ବାଧୁଛି। ଆଉ କ'ଣ ସ୍କୁଲରେ ହେବା ଦରକାର ବୋଲି ଆପଣ ହେବା ଦରକାର କହିଲେ, ତାର ବାଉଣ୍ଡ୍ରି ଟିକେ ହେବା ଦରକାର, ଆଉ ଆମର ପୁଣି ସେ ଲାଟ୍ରିନ୍ଟା ଟିକେ ହେବା ଦରକାର, ଆଉ ଆମର ସେପାରେଟ୍ ଆମର ସ୍କୁଲ ପାଇଁ ଆଉ ନଳକୂପ ହେବା ଦରକାର। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଅନ୍ତର୍ଗତ ଗଜିପୁର ଗାଁ ଅବସ୍ଥିତ। ଏହି ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ଅଛି। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ବାଉଣ୍ଡୁରୀ, ସ୍ୱତନ୍ତ୍ର ରୋଷେଇ ଶାଳ, ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ, ପିଲାମାନଙ୍କ ଖେଳନା ପାଇଁ ଖେଳ ସାମଗ୍ରୀ ଏବଂ ପାନୀୟ ଜଳ ରହିବା ଆବଶ୍ୟକ। ନା ଅଛି ଏହି ବିଦ୍ୟାଳୟରେ ଶୌଚାଳୟ, ନା ଅଛି ବାଉଣ୍ଡୁରୀ, ନା ଅଛି ପିଲାମାନଙ୍କ ଖେଳିବା ପାଇଁ ଖେଳ ସାମଗ୍ରୀ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଦେଖୁଛନ୍ତି ତ ଆପଣମାନେ ଯେ ଏଠି ଶିକ୍ଷକ ଅଭାବ, ଏତେ ମିନିମମ୍ ମାନେ ଆମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାନେ 4 ଜଣ ଶିକ୍ଷକ ରହିବା କଥା, ମାନେ 3 ଜଣ ଯଦି ପାଠ ପଢ଼ିବେ ପ୍ରଧାନ ଶିକ୍ଷକ ଜଣେ ନିହାତି ଜରୁରୀ ଦରକାର, ସେ ତାଙ୍କର ଅଫିସ୍ କରିବେ, ଅନ୍ୟାନ୍ୟ ତାଙ୍କର ଇଏ କରନ୍ତୁ, ସେ ସ୍କୁଲ ମ୍ୟାନେଜମେଣ୍ଟ କରିବେ, କିନ୍ତୁ ଏଇଟା ଜଣେ ଶିକ୍ଷକ ଦ୍ୱାରା ଅସମ୍ଭବ ହେଉଛି, ଏଠି ଏମ୍ଡିଏମ୍ ଦେବ ନା ଇଏ କରିବ, ଏସବୁ ସମସ୍ୟା ରହୁଛି। ଲାଟ୍ରିନ୍ ତ ଏଇନା ବର୍ତ୍ତମାନ ମନା ଚାଲିଛି, କମ୍ପ୍ଲିଟ୍ ହେଇନି, ଛାତ ପଡ଼ିଯାଇଛି, କେବଳ ଖାଲି ତାର ପ୍ଲାଷ୍ଟର ପର୍ଯ୍ୟନ୍ତ ସରିଯିବ। ଆଉ ଦୁଇ ହେଲା ବାଉଣ୍ଡ୍ରି, ଆମେ ଏଠି ଯାହା ଗଛ ଲଗେଇଲେ ବି ଲଗଉଥିଲୁ, ଗତ ବର୍ଷ ବି ଗଛ 20-25 ଏମିତି ଗଛ ଲଗେଇଲେ ବି ସେ ଗାଈ। ମୁଁ ସମସ୍ତ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରୁଛି କି ବ୍ଲକ ଏଜୁକେସନ୍ ଅଫିସର ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ରଙ୍କୁ ଗଜପୁର ପ୍ରାଥମିକ ବିଦ୍ୟାଳୟର ନୂତନ ଶିକ୍ଷକ ନିଯୁକ୍ତି, ସେହି ବିଦ୍ୟାଳୟରେ ଯାହା ଯାହା ଅସୁବିଧା ଅଛି ତାର ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଠିକଣା ହେଲା ସତ୍ୟନାରାୟଣ ମିଶ୍ର, ତାଙ୍କ ଫୋନ୍ ନମ୍ବର 9437081470କୁ କଲ୍ କରି ବାର ବାର ପ୍ରେସର କରନ୍ତୁ କି ଯାହାଫଳରେ ସେ ବିଦ୍ୟାଳୟର ଉନ୍ନତି ଆସିବ। ମୁଁ ଜୟନ୍ତୀ, ଗଜପୁର କେନ୍ଦୁଝର ଓଡ଼ିଶାରୁ ଇଣ୍ଡିଆ ଆନହାର୍ଡ଼ ପାଇଁ।